नमस्कार आम ओडिशा को स्वागत करुच्छी स्निग्धा आसवा संपूर्ण खबर को भारत में प्रथम कोरोना मृत्यु कुलबर्गी रे कोरोना नेला 76 वर्षीय वृद्धों जीवन तेरे मृत्यु नहीं कर्णाटक राज्य स्वास्थ्य विभाग सूचना देखी गतकाली कर्णाटक रे मोहम्मद हुसैन सिद्दीक नामक जड़े संदिग्ध कोरोना रोगी मृत्यु होता निकट में साउदी आरबू फेरी से हैदराबाद एक मेडिकल स्वतंत्र आइसोलेशन चिकित्सित होते तेज बुधवार मृत्यु होता मृत्यु पर सांपल परीक्षा पर पठा जा रिपोर्ट में स्पष्ट कोरोना संक्रमण जो मृत्यु होते मृत्यु पर संपृक्त मेडिकल को सतर्क रहिबाकु खबर दिया जाइछि। कोरोना विश्व महामारी घोषणा पर बढ़ला चिंता चीन पर यूरोपियों को आमेरिका गस्त मना कर सेबे भारत में कोरोना आक्रांतों संख्या 73 छुई कौन केन्द्रीय मंत्री विदेश गस्त जापारे ना बोली केंद्र सरकार निर्देश देते प्रधानमंत्री कहते कोरोना को नहीं कहीं आतंकित हूं ना ईरान में फसी 6000 नागरिकों भारत फेर आद्यम कर वैदेशिक व्यापार मंत्री एस जयशंकर कानाडा प्रधानमंत्री जस्टिन ट्रूडो को पत्नी को कोरोना होता सन्देह कर तेणु उभय प्रधानमंत्री और पत्नी निज आड़ आइसोलेशन रे अछंती। विश्वव्यापी कोरोना माड़ नियंत्रण बाहर चीन उत्पत्ति होइथिबा एही भाइरस वर्तमान सुधा 122 देश छुई सारी कोरोना आउ एहार प्रकोप देखि कोरोना को विश्व महामारी घोषणा करिछि विश्व स्वास्थ्य संगठन डब्ल्यूएचओ सारा विश्व को कोरोना द्रुतगति में व्यापुवर चिंता प्रकट कर डब्ल्यूएचओ मृत्यु संख्या 4300 अतिक्रम करने आक्रांतों संख्या 121000 टपी केवल चीन ने कोरोन 3158 जन मृत्यु होछक रही इटाली इटाली में एपर्त 631 जन मृत्यु हो सारा ईरान में 63 नुआ मामला सह कोरोना मृत्यु संख्या 354 में पहुंची चीन परे यूरोप में कोरोना काय विस्तार कर चली यूरोपियों को आमेरिका गस्त मना अर्थात कौन यूरोपीय आगामी 30 दिन जाए आमेरिका जापारे ना एने आमेरिका पक्ष आडभाइजरी जारी करपटे कोरोना को विश्व महामारी घोषणा पर चीन प्रतिक्रिया रखी कोरोना एत भयंकर होबी आकलन कर तेज प्रकोप आग भाई We have therefore made the assessment that COVID-19 can be characterized as a pandemic. Pandemic is not a word to use lightly or carelessly. It's a word that, if misused, can cause unreasonable fear. सेपटे भारत में कोरोना आक्रांतों संख्या 73 छुई केरल महाराष्ट्र उत्तर प्रदेश दिल्ली राजस्थान तेलंगाना कर्णाटक जम्मू और काश्मीर कोरोना आक्रांत चिन्हट होती दिल्ली में 6 कोरोना पॉजिटिव हरियाणा में 14 विदेशी आक्रांत होतीपरी केरल 17 और महाराष्ट्र में 11 कोरोना आक्रांत होती 73 जनक मधुर अच्छा 17 विदेशी नागरिक आक्रांतों संख्या बढ़ुवर सरकार सतर्कता अवलंबन पर अधिक जोर दे समस्त सहयोग लोड़ी केंद्र स्वास्थ्य मंत्री से एप्रिल 15 पर्यंत समस्त विदेशी नागरिकों भिसा को बातिल जातिसंघ दूतावास एवं सरकारी अधिकारी छाड़ दि जा स्वदेश प्रत्यावर्तन करुवा सबू भारतीय 14 दिन आइसोलेशन रहिबे कौन जरूरकालीन स्थित भारतीय कमिशन निकटर ने पड़े अनुमति केवल से नुहे कोरोनार संक्रमण को देखी एथर आईपीएल कौन विदेशी खिलाड़ी उपलब्ध होबे नहीं सेपटे ईरान में 6000 भारतीय फसी रही जो थे महाराष्ट्र जम्मू और काश्मीर केवल 1100 पर्यटक रही फसी नागरिकों तुरंत भारत फेर आद्यम कर लोकसभा सूचना देते वैदेशिक व्यापार मंत्री एस जयशंकर इस समय एट एनी पॉइंट ऑफ टाइम हमारे हर समय 30 से 35 हजार लोग देश में हमारे कम्युनिटी सर्वेलेंस में है जिनके ऊपर उनके एक एक मूवमेंट के ऊपर वॉच किया जा रहा है डायरेक्ट फ्लाइट्स बिटवीन इंडिया एंड ईरान वर टेम्परेरली सस्पेंडेड विद इफेक्ट फ्रॉम फरवरी 27 एडवाइजरीज वर इशूड टू अवॉइड ट्रैवल
and returning passengers started to be screened. This is an ongoing exercise. କରୋନାରେ ଆକ୍ରାନ୍ତ ହୋଇଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟୋ। ରୋଡ୍ରିଗୋଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ତାଙ୍କର ପତ୍ନୀ ରିଟା ୱିଲସନ୍ କରୋନା ଭାଇରସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନିଜେ ଟମ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଦିଲ୍ଲୀ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇକି ଘୋଷଣା କରିଛନ୍ତି। ଦିଲ୍ଲୀରେ ସମସ୍ତ ସିନେମା ହଲ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଯେଉଁ ସ୍କୁଲ ଏବଂ କଲେଜରେ ପରୀକ୍ଷା ଚାଲିନାହିଁ ସେହି ସ୍କୁଲ ଏବଂ କଲେଜକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେହିଭଳି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀ ଆଇଆଇଟିର ସମସ୍ତ ପାଠପଢ଼ା ପରୀକ୍ଷାକୁ ବାତିଲ କରାଯାଇଛି। ମାରାତ୍ମକ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କର ଗସ୍ତକୁ ଆସନ୍ତାକାଲିଠୁ ନିଷେଧ କରାଯାଇଛି। କରୋନା ଭୟ ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକାର ଦିନିକିଆ ମ୍ୟାଚ୍। ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ଦର୍ଶକଙ୍କୁ ଷ୍ଟାଡିୟମ୍ ଭିତରକୁ ଛଡ଼ାଯିବନି, କରୋନା ପାଇଁ ବିସିସିଆଇର ସତର୍କତାମୂଳକ ପଦକ୍ଷେପ। ବିସିସିଆଇ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ବିସିସିଆଇ ଏନେଇକି ପଦକ୍ଷେପ ନେଇଛି। ଧର୍ମଶାଳାରେ ଆଜିର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ତୃତୀୟ ମ୍ୟାଚ୍ କୋଲକାତାରେ ଖେଳାଯିବ। ତେବେ ରାଜ୍ୟରେ କରୋନାକୁ ନେଇ ସତର୍କତା। ଆଜିଠାରୁ ରାଜଧାନୀର ସ୍କୁଲରେ ପିଲାମାନଙ୍କୁ ସୋପ୍ ପେପର ଏବଂ ମାସ୍କ ଦିଆଯିବ ଏବଂ ନିଜେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏହା ବାଣ୍ଟିବା ସହ କରୋନା ସତର୍କତା ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କରୋନା ନିରାକରଣ ଦିଗରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଆର୍ଏମ୍ଆର୍ସିରେ ଆଜିଠାରୁ କରୋନା ଭୂତାଣୁ ପରୀକ୍ଷା ଆରମ୍ଭ ହେଲା ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଦୁଇଟା କିରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି, ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ୍ମିନିଷ୍ଟ୍ରେସନଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମ ରାଫୋର୍ଡ ତରଫରୁ ଦେଇଛନ୍ତି। ଷ୍ଟେ କ୍ଲିନ୍ ଷ୍ଟେ ସେଫ୍। ଆମେ ଯଦି ହାତ ଧୋଇବା ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଖରେ ଆମେ କୃତଜ୍ଞ, ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ। ମୁଖ୍ୟମନ୍ତ୍ରୀ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସଜାଗ ରହିଛୁ ଏବଂ ସଜାଗ ରହିଲେ ବି ଫାଷ୍ଟ ହେଉଛି ପ୍ରିଭେଣ୍ଟ କରିବା, ତେଣୁ ଆୱାରନେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁକାବିଲା ପାଇଁ ସବୁ ସ୍ତରରେ ଆପଣ ଦେଖିବେ, ସଚିବ ସ୍ତରରେ ମିଟିଂ ଚାଲିଛି, ଡିଏମ୍ଇଟି ସ୍ତରରେ ମିଟିଂ ଚାଲିଛି, ଆପଣ ଦେଖିବେ ସବୁ ଜାଗାରେ ଆମର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଚିଫ୍ ସେକ୍ରେଟାରୀ ଲେବୁଲ୍ ଚାଲିଛି, ଫାଷ୍ଟ ହେଉଛି ପ୍ରିଭେଣ୍ଟ, ତେଣୁ ଆମର କାର୍ଯ୍ୟକ୍ରମ ଆଗକୁ ଅଛି। ପରବର୍ତ୍ତୀ ଖବରକୁ ନଜର ପକାଇବା। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କର ଟଙ୍କା ରଖାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଜମା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲେ ଆର୍ବିଆଇ ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ଠିକ୍ ସମୟରେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନର ଅଚଳାବସ୍ଥାର ମୁକାବିଲା ପାଇଁ ଧୈର୍ଯ୍ୟ ରଖିବାର ପରାମର୍ଶ ଦେଇଛନ୍ତି ଡେପୁଟି ଗଭର୍ଣ୍ଣର। ଘରୋଇ ବ୍ୟାଙ୍କରେ ଟଙ୍କା ଜମା କଲେ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ, ଟଙ୍କା ବୁଡ଼ିଯିବା ନେଇ ଅପପ୍ରଚାର ଠିକ୍ ନୁହେଁ ବୋଲି କହିଛନ୍ତି ଡେପୁଟି ଗଭର୍ଣ୍ଣର। ଏଣିକି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ତେବେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଜମା ଟଙ୍କା ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇ କହିଛି ଘରୋଇ ବ୍ୟାଙ୍କରେ ମହାପ୍ରଭୁଙ୍କର ଟଙ୍କା ଜମା ରଖିବା ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର। ବିଧାନସଭାରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କମିଟି ନିଷ୍ପତ୍ତିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ନାହିଁ, କିନ୍ତୁ ବିଜେପି ଅଭିଯୋଗ କରିଛି ୟେସ୍ ବ୍ୟାଙ୍କ କମିଶନ ଅର୍ଥରେ କିଛି ଅଧିକାରୀ ବିଦେଶ ବୁଲିଛନ୍ତି। ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରଖିବା କାହା ନିଷ୍ପତ୍ତି? ଶ୍ରୀମନ୍ଦିର ପରିଚାଳନା କମିଟିର ନା ରାଜ୍ୟ ଅର୍ଥ ବିଭାଗର? ଜଗା ଜମା ଟଙ୍କାକୁ ନେଇ ଲଗାତାର 2 ଦିନ ବିଧାନସଭା ହୁଲସ୍ତୁଲ ହୋଇଥିବା ବେଳେ ଶେଷରେ ବିବୃତ୍ତି ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି ୟେସ୍ ବ୍ୟାଙ୍କ ଭଳି କୌଣସି ଘରୋଇ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଜମା ନିଷ୍ପତ୍ତି
केवल श्रीमंदिर परिचालना कमिटी नहीं था। राज्य सरकार एथिरे हस्तक्षेप करती ना श्रीमंदिर जमाराशि रखापी बारटी सरकारी स्वीकृतिप्राप्त ब्यां ठारू प्रस्ताव आह्वान करा जहाँ भितर येस ब्यां निज कोटेसन सर्वाधिक 8.6% सुधहार देव बोली उल्लेख कर से दृष्टि ब्यांक वर्षक 545 कोटी जमा रखा को निष्पत्ति छड़ा चलित मास 5 तारीख पूर्व येस ब्यांक स्थिति नहीं कौन सरकारी निर्देशनामा ना जेकोसी ब्यांक सरकारी अर्थ जमा रखा पूर्व सतर्कता अवलंबन करने को समस्त विभाग को 2019 अक्टोबर मसने परामर्श दि जाइए अर्थमंत्री अनरेबल फाइनेंस मिनिस्टर ऑफ इंडिया को चिट्ठी लिखी से मध्य गत काली आमर लीडर ऑफ राज्यसभा पार्लियामेंट्री पार्टी एश्योरेंस दे जगतर नाथ जगन्नाथ टंका निश्चय फेर अर्थमंत्री बृत्ति में संतुष्ट हो नाला विरोधी विरोधी दल मुख्य सचेतक मोहन माझी अभियोग आनी येस ब्यांक आर्थिक स्थिति भल ना जाणी कहा निष्पत्ति एत टा जमा रखा जा 2019 जुलाई में येस ब्यांक को तालिकाभुक्त ब्यांक मान्यता मिलला तार तीन मास पूर्व केमिंती ब्यांक परिमाण टा रखाला ब्यांक सह डील अर्थ में तत्कालीन श्रीमंदिर मुख्य प्रशासक प्रदीप्त महापात्र चार्टर्ड अकाउंटेंट विजय साहू यूरोप गस्त करते अभियोग आनी विरोधी दल मुख्य सचेतक एसबुर सीबीआई तदंत से दावी करते कांग्रेस दावी कर श्रीमंदिर परिचालना कमिटर मुख्य भाव मुख्यमंत्री गृह से कि गृह बाहर बृत्ति रखत गृह कमिटी द्वारा घटना तदंत निर्देश दिंतु निजर व्यक्तिगत फायदापी जेहेतु विदेश को जीवाई संपूर्ण भाव से प्रोत्साहन मिलता एवं से विदेश गस्त यूरोप गस्तर भी जाते मुख्य प्रशासक एवं विजय कुमार साहू जहाँ अभियोग आसपाई निजर व्यक्तिगत लाभ और फायदापी सरकार का माल दरिया मेडाल ये प्रकार से नीति आणिक संपूर्ण भाव से टाक को आज बुड़ी जो पिस्थित बर्तमान सृष्टि येस बैंक रो दुरावस्था जाणी से बैंक रे फिक्स डिपोजिट करागला कहीं गभीर निद्रा शोल ना जाणी शुणिक टाँह बुड़ जाऊ बोली उद्र कर बैंक कमिशन अर्थ में विदेश गस्त अभियोग को खंडन करते चार्टर्ड अकाउंटेंट विजय साहू स्पष्टीकरण दे कहते से 2019 यूरोप जाते एसबू अभियोग मिथ्या और कपोलकल्पित भुवनेश्वर कैमेरामैन आशीष दास समीर बारिक और गौरव प्रसाद राजगुरु अजेश मल्लिक महेश प्रसाद नंद और मनोज जेना न्यूज 18 ओडिया येस ब्यांक कमिशन टंकारे यूरोप गस्त नहीं जो अभियोग आसी खंडन करते तत्कालीन श्रीमंदिर मुख्य प्रशासक प्रदीप्त महापात्र से कहते जे यूरोप जीवा कथा मिथ्या एपरी अभियोग भित्तिहीन एवं मनगढ़ा द मैटर इज बीइंग डिबेटेड इन द असेंबली आई डोंट वांट टू कमेंट ऑन दैट आई सॉ समथिंग इन द मीडिया अबाउट अ पर्सनल एलिगेशन जस्ट वांटेड टू क्लेरिफाई दैट आई हैव ट्रैवल्ड टू यूरोप फॉर लास्ट 4 इयर्स दैट्स ऑल विधानसभा येस ब्यांक प्रसंगे विधायक मोहन माझी अभियोग को खंडन कर श्रीमंदिर परिचालना कमिटी सदस्य माधव महापात्र अर्थ सब कमिटी सदस्य थिवा माधव कहते से कौन विदेश भ्रमण करना तेणु विधानसभा ना को नहीं रखा तथ्य संपूर्ण भूल श्रीजगन्नाथ को नहीं राजनीति करने अनुचित येस ब्यांक टंका रखा कथार उपदेष्टा श्रीमंदिर परिचालना कमिटी चार्टर्ड अकाउंटेंट सदस्य तथा अर्थ सब कमिटी सदस्य विजय साहू जमाराशि केउंठी सुरक्षित तो और किए अधिक सुध देव से सबुर परामर्शदाता होती चार्टर्ड अकाउंटेंट तेणु ए सबुपी से दायी बोली परिचालना कमिटी सदस्य ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ମନ୍ଦିର ସଦୃଶ ବିଧାନସଭାରେ ଏ ପ୍ରକାର ମିଥ୍ୟା ଜିନିଷ ଉଠାଇବାଟା ଠିକ୍ ନୁହେଁ ବୋଲି ମୁଁ ଆଉ ଥରେ କରୁଛି ବର୍ତ୍ତମାନ ମଧ୍ୟ ମୁଁ ପରିଚାଳନା କମିଟି ସଦସ୍ୟ ଏବଂ ଅର୍ଥନୀତିର ସବ୍ କମିଟିର ସଦସ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ମୁଁ କରୁଛି ତେବେ ଗତକାଲି ଦିନ ତମାମ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗକୁ ନେଇ ହୁଲସ୍ତୁ ହୋଇଥିଲା ଗୃହ ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ ବିଭିନ୍ନ ରାଜନୈତିକ ଦଳ आज मध्य गृह रे अनेक गुरुत्वपूर्ण प्रसंग आलोचना हेबार अछि ए संपर्क अधिक आलोचना करबा पई हम सहित फोन लाइन जोडी होई छन प्रतिनिधि महेश प्रसाद नंद महेश श्रीमंदिर जमा टंका प्रसंग को लेकिन राजनीति वर्तमान करा जाउ छि एवं आरोप प्रत्यारोप गृह रे आज केउ केउ प्रसंग उपर आलोचना करा जइबे एवं आशा करबा ए प्रसंग रे आज मध्य गृह हुलस्थुल होई पारे जेहेतु ए प्रसंग आज
ପ୍ରସଙ୍ଗ ଉପରେ ଆଲୋଚନା ହୋଇ ନପାରେ ଏଥିପାଇଁ ଯେ ଗତକାଲି ଯଦିଓ ଦିନ ତମାମ ଦୁଇ ଦିନ ଧରିକି ଯଦିଓ ଦିନ ତମାମ ଏ ସମ୍ପର୍କରେ ଆଲୋଚନା ଲାଗି ହୋଇଥିଲା ଏବଂ ଏ ସବୁ ଭିତରେ ଯେହେତୁ ଗତକାଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଅଭୟବାଣୀ ଦିଆଯାଇଛି, ଏକ ଚିଠି ଦିଆଯାଇଛି ଯେ ସମସ୍ତ ଟଙ୍କା ସୁରକ୍ଷିତ ଅଛି ଏବଂ ଠିକ ସମୟରେ ଯେତେ ଟଙ୍କା ଶ୍ରୀମନ୍ଦିର ଟଙ୍କା ଫେରି ପାଇବ ତେବେ ଏ ପ୍ରସଙ୍ଗ ନାହିଁ। କିନ୍ତୁ ଆଜିର ଯଦି ଦେଖାଯିବ, ଆଜି ଯଦି ବିଧାନସଭାରେ ଆଜି ଦେଖାଯିବ, ତାହେଲେ ଗୁରୁତ୍ୱପୂର୍ଣ୍ଣ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାଙ୍କ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ଶକ୍ତି କ୍ରୀଡ଼ା ଓ ଯୁବ କଲ୍ୟାଣ ଶିଳ୍ପ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ପ୍ରଶ୍ନ ରହିଛି ଯେତେବେଳେ ତାରକା ପ୍ରଶ୍ନ ଆଲୋଚନା କରାଯିବ ସେତେବେଳେ ରାଜସ୍ୱ ବିଭାଗର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମ ପ୍ରଶ୍ନ ରହିଛି ପ୍ରୀତମ ପାଢୀ ବିଜେଡି ବିଧାୟକ ତାଙ୍କର ପ୍ରଥମ ପ୍ରଶ୍ନ ରହିଛି ଏବଂ ସାଧାରଣତଃ ତହସିଲରେ ଯୋଉ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ଖୋଲାଯିବା ନେଇକି ସରକାରଙ୍କର ଯୋଉ ପ୍ରସ୍ତାବ ଥିଲା ତାହା କେତେ ଦୂର ଆଗେଇଛି ସେ ସମ୍ପର୍କରେ ତାଙ୍କର ପ୍ରଶ୍ନ ରହିଛି। ତେବେ ଏହି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ନିଶ୍ଚିତ ଭାବରେ ଗୃହରେ ତାଙ୍କର ଉତ୍ତର ରଖିବେ ଏବଂ ଅନ୍ୟ ବିଭାଗ ମନ୍ତ୍ରୀମାନେ ମଧ୍ୟ ଗୃହରେ ଉତ୍ତର ରଖିବେ ଏବଂ ୟା ଭିତରେ ସୁଦ୍ଧା ଗୋଟେ ଗୋଟେ ବଡ ଖବର ଯେ ଆଜି 10ଟାରେ କ୍ୟାବିନେଟ ବସୁଛି ଏବଂ କ୍ୟାବିନେଟରେ ବଡ ନିଷ୍ପତ୍ତି କିଛି ନିଆଯାଇପାରେ। ମୁଁ ଯାହାକି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିପାରନ୍ତି। ତେବେ ଯାହା କ୍ୟାବିନେଟ ସୂଚନା ମିଳିଛି ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏହି ସବୁ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ବାଜିପାରେ ଏବଂ ଅନ୍ୟ ପକ୍ଷରେ କୁହାଯିବ ଯେ ଧାନ ଯୋଭଳି ଭାବରେ ମଣ୍ଡିରେ ଧାନ ପଡ଼ିଯାଉଛି ଏବଂ ଟୋକନ ବ୍ୟବସ୍ଥା କରାଯାଉଛି ଯେ ଯାହାର ଆବଶ୍ୟକତା ଯାହାର ଅଧିକ ଧାନ ଉତ୍ପାଦନ ଯିଏ କରୁଛି ତାକୁ ଟୋକନ ମିଳିପାରୁ ନାହିଁ ସେଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ ଗୃହରେ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୌଦ୍ଧରେ ପୁଣି ଘରୋଇ ବସ୍କୁ ବଡ ଫାଇନ, ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ବସ୍କୁ 7,00,000 ଟଙ୍କାର ଫାଇନ ହୋଇଛି। ବୁଢ଼ୀମା ନାମକ ଏକ ଘରୋଇ ବସ୍କୁ ହୋଇଛି 7,07,230 ଟଙ୍କାର ଜରିମାନା। ନିୟମ ଉଲ୍ଲଂଘନ ପାଇଁ ରାଜ୍ୟରେ ଏହା ସର୍ବାଧିକ ଫାଇନ, କୌଣସି ବସ୍କୁ ଏତେ ପରିମାଣର ଫାଇନ ହେବାରେ ରାଜ୍ୟରେ ଏହା ପ୍ରଥମ ଘଟଣା। କଣ୍ଟାମାଳ ଘଣ୍ଟାପଡ଼ା ଗାଁରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିବା ବେଳେ ବସ୍ଟି ଧରାପଡ଼ିଛି। ବସ୍ଟି ଓଭରଲୋଡିଂ ହୋଇଯାଉଥିବା ବେଳେ ପରିବହନ କର୍ମଚାରୀମାନେ ଧରିଥିଲେ 7ଟି ନିୟମ ଉଲ୍ଲଂଘନ ପାଇଁ ଏହି ଫାଇନ କରାଯାଇଛି। ବିନା ଫିଟନେସ୍ରେ ବସ୍ ଚଳାଚଳ ପାଇଁ 5,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000 ଟଙ୍କା ଜରିମାନା କରାଯାଇଛି। ସେଭଳି ବୀମା ନଥିବାରୁ 2,000 ଟଙ୍କା ନିୟମ ଉଲ୍ଲଂଘନ ଫାଇନ, 500 ଟଙ୍କା ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କାର ଜରିମାନା ହୋଇଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 6,72,445 ଟଙ୍କାର ଫାଇନ ପକାଯାଇଥିଲା। ମଧ୍ୟପ୍ରଦେଶରେ କ'ଣ ହେବ, କମଲନାଥ ସରକାରଙ୍କର ଭାଗ୍ୟ, ସରକାର ଜୀବ ନା ରହିବ, ସେ ନେଇକି ଲାଗି ରହିଛି ସସ୍ପେନ୍ସ। ବିରୋଧୀଙ୍କୁ ମନାଇବାକୁ ବେଙ୍ଗାଲୁରୁ ଯାଇଥିବା ମନ୍ତ୍ରୀ ଜିତୁ ପଟୱାରୀଙ୍କ ସହ ପୁଲିସର ଧସ୍ତାଧସ୍ତି, ଏପରିକି ଜିତୁ ପଟୱାରୀ ଏବଂ ଆଉ ଜଣେ ମନ୍ତ୍ରୀଙ୍କୁ ଗିରଫ କରିଥିଲା ପୁଲିସ। ତେବେ ଜୟପୁରରେ କଂଗ୍ରେସ ବିଧାୟକଙ୍କ ସହ ପରବର୍ତ୍ତୀ ରଣନୀତି ନେଇ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ଆଉ ଏହାରି ଭିତରେ କଂଗ୍ରେସର 3 ବିଧାୟକ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଆଜି ସୁଦ୍ଧା ସବୁ ବିଦ୍ରୋହୀ ବିଧାୟକଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ସରକାର ଗଠନ ଆଶାରେ ଥିବା ବିଜେପି 16 ତାରିଖରେ ଫ୍ଲୋର୍ ଟେଷ୍ଟ ପାଇଁ ଦାବି କରିଛି। ପ୍ରଥମେ ପ୍ରେମକୁ ନେଇ ହେଲା ଚର୍ଚ୍ଚା, ପରେ ଚର୍ଚ୍ଚା ହେଲା ବାହାଘରକୁ ନେଇ। ଚର୍ଚ୍ଚା କିନ୍ତୁ ସତ ହେଲା ଯେତେବେଳେ ସୋସିଆଲ ମିଡିଆରେ ଆସିଲା ବିବାହର ଫଟୋ। ଜଣେ ପ୍ରଭାବଶାଳୀ ଯୁବ ରାଜନେତା, ଆଉ ଜଣେ ଅଲିଉଡ୍ର ଆଗଧାଡ଼ିର ଅଭିନେତ୍ରୀ, ପ୍ରେମରୁ ବିବାହରେ ଆବଦ୍ଧ ହୋଇ ଆହୁରି ଚର୍ଚ୍ଚିତ ହୋଇଛନ୍ତି ସୁକିନ୍ଦାର ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଅଲିଉଡ୍ର ଅଭିନେତ୍ରୀ ଝିଲିକ। Ah
ପ୍ରୋଫାଇଲ୍ ଫିଗର୍, ଲୋ ପ୍ରୋଫାଇଲ୍ ମ୍ୟାରେଜ୍, ଜଣେ ରାଜନେତା ଆଉ ଜଣେ ଅଭିନେତ୍ରୀ। ଯାଜପୁର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ୍ ଡ୍ୟାନି ବିବାହ କରିଛନ୍ତି ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ଝିଲିକ୍କୁ। କିନ୍ତୁ ଏ ବାହାଘର ହୋଇଛି ଲୁଚା ଛପାରେ, ଚୋରି ଚୋରି, ଚୁପକେ ଚୁପକେ। ଡ୍ୟାନି ୱେଡ୍ସ ଝିଲିକ୍, ଝିଲିକ୍ଙ୍କ ମଥାରେ ସିନ୍ଦୁର ଭରିଛନ୍ତି ଡ୍ୟାନି। ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି ପ୍ରୀତିରଞ୍ଜନଙ୍କ ପିତା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼ାଇ ଓ ମା। ସୋସିଆଲ ମିଡିଆରେ ଖାଲି ବିବାହ ବେଳର ଏହି ଫଟୋ ଆସିନି, ତା ସହ ଆସିଛି ବିବାହ ସେଲିବ୍ରେସନର ଭିଡ଼ିଓ। ଦେଖନ୍ତୁ ଝିଲିକ୍ଙ୍କ ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ଡ୍ୟାନି। ହାତ ଗଣତି ଅତିଥିଙ୍କ ଗହଣରେ ଚାଲିଛି ସେଲିବ୍ରେସନ। ପ୍ରଶ୍ନ ଉଠୁଛି, କାହିଁକି ଏ ବିବାହକୁ ଗୁପ୍ତ ରଖିଥିଲେ ଡ୍ୟାନି? ଚର୍ଚ୍ଚା ହେଉଛି ଚିଲିକାର ଏକ ରିସୋର୍ଟରେ ଅତ୍ୟନ୍ତ ଗୋପନୀୟ ଭାବେ ସମ୍ପନ୍ନ ହୋଇଛି ଏହି ବିବାହ। କେବଳ ଦୁହିଁଙ୍କ ପରିବାର ସଦସ୍ୟ ଓ ଅତ୍ୟନ୍ତ ନିକଟତର ଲୋକଙ୍କ ଉପସ୍ଥିତିରେ ନିରାଡ଼ମ୍ବର ଭାବେ ବିବାହ କରିଥିଲେ ଡ୍ୟାନି ଓ ଝିଲିକ୍। ବଙ୍ଗୀୟ ରୀତିନୀତିରେ କରାଯାଇଥିଲା ବାହାଘର। ବିବାହ ପରେ ପ୍ରଥମ କରି ଡୁମୁଡୁମା ପ୍ରତିଭା ଆଶ୍ରମକୁ ଯାଇ ଅନାଥ ପିଲାଙ୍କ ସହ ଖୁସି ବାଣ୍ଟିଛନ୍ତି ଡ୍ୟାନି ଓ ଝିଲିକ୍। ପିଲାଙ୍କୁ ଚକୋଲେଟ୍, ମିଠା ଓ ଫଳ ବାଣ୍ଟିଛନ୍ତି। ଏଥିସହ ଆଶ୍ରମକୁ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଡ୍ୟାନି। ଏ ବିବାହକୁ ନେଇ ଦୁହେଁ ଢେର ଖୁସି ଥିବା କହିଛନ୍ତି। କୁନି କୁନି ପିଲାମାନଙ୍କ ଭିତରେ ଭଗବାନଙ୍କ ରୂପ ସେମାନେ, ତ ଆଜି ତାଙ୍କ ଭିତରେ ଆଜି ଆସିକି ପ୍ରଥମେ ଆଜି ଆରମ୍ଭ ଏଠୁ କରିଛି। ଆଜି ଆଜିକା ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛି। ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା, ମୁଁ ଜାଣିନଥିଲି। ମୋତେ କହିଲେ କି ପ୍ରିପେୟାର୍ ହେବାକୁ ଆମେ ଟିକେ ଯିବା, ତ ଏଠି ଡାଇରେକ୍ଟ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବେଙ୍ଗଲୀ ଝିଅରୁ ଏଠି କରିୟର୍ ଷ୍ଟାର୍ଟ କରିଲି, ଓଡ଼ିଆ ଝିଅ ବି ହେଲି, ଏବେ ଓଡ଼ିଆ ବହୁ ହେଇକି ଭାରି ଖୁସି ଲାଗୁଛି, ପରମାନେଣ୍ଟ ଲାଗୁଛି ଏଇ ଜାଗାଟା ଏବେ ମୋର ନିଜର। କମ୍ ଟାଇମ୍ ଭିତରେ ଯାହା ବି ସବୁ କିଛି ହେଲା ଆପଣମାନେ ଆଗରେ ହେଲା, କିଛି ଲୁଚେଇକି କିଛି ହେଇନି। ସୁକିନ୍ଦାର ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ 2014 କୋରେଇରୁ ବିଜୟୀ ହୋଇଥିଲେ ପ୍ରୀତିରଞ୍ଜନ। 2019 ତାଙ୍କ ଆସନ ବଦଳି ଯାଇଥିଲା କୋରେଇରୁ ସୁକିନ୍ଦାକୁ। ସୁକିନ୍ଦାରୁ ବି ବାଜି ମାରିନେଲେ। ଯାଜପୁର ଜିଲ୍ଲାର ଜଣେ ପ୍ରଭାବଶାଳୀ ଯୁବ ରାଜନେତା ବଲିଉଡ୍ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିବା ନେଇ କିଛି ମାସ ତଳୁ ଚର୍ଚ୍ଚା ମୁଣ୍ଡ ଟେକିଥିଲା। ଯେଉଁ ଚର୍ଚ୍ଚା ଖାଲି ସତ ହେଲାନି, ପ୍ରେମ ବଦଳିଗଲା ବିବାହକୁ। ସ୍ପଷ୍ଟ ହେଲା ସେ ଅଭିନେତ୍ରୀ ଆଉ କେହି ନୁହନ୍ତି, ବଙ୍ଗୀୟ ନାୟିକା ଝିଲିକ୍। 2013 ବଲିଉଡ୍ରେ ଏଣ୍ଟ୍ରି ମାରିଥିଲେ ବଙ୍ଗୀୟ ନାୟିକା ଝିଲିକ୍। ତାଙ୍କ ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ୍। 2018 ପର୍ଯ୍ୟନ୍ତ 10ରୁ ଅଧିକ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ଝିଲିକ୍। ତାଙ୍କ ଶେଷ ଫିଲ୍ମ ଥିଲା ଓଲେ ଓଲେ ଦିଲ୍ ବୋଲେ। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ସୁମନ୍ତ ସୁବରାୟ, News18 ଓଡ଼ିଆ। କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ଶ୍ରେଷ୍ଠ 10 ପ୍ରଭାବଶାଳୀ ମହିଳାଙ୍କର ନାଁ ପ୍ରକାଶ ପାଇଛି। ଶ୍ରେଷ୍ଠ 10 ତାଲିକାରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ। ନୀତାଙ୍କ ମାଲିକାନାରେ ମୁମ୍ବାଇ ଇଣ୍ଡିଆନ୍ସ 4 ଜିତିଛି ଆଇପିଏଲ୍ ଟ୍ରଫି। ତାଛଡ଼ା ଦେଶର ବିଭିନ୍ନ କ୍ରୀଡ଼ା ପ୍ରକଳ୍ପ ସହ ଜଡ଼ିତ ଅଛନ୍ତି ନୀତା ଅମ୍ବାନୀ। 2013, 2015, 2017 ଏବଂ 2019 ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା ଆଇପିଏଲ୍ ଟ୍ରଫି। ସରିଛି ଆମର ଓଡ଼ିଶାକୁ ଏଠିବା ଖବର ଦେଖିବା ପାଇଁ ଲଗନ୍ କରନ୍ତୁ News18ODIA.com, ଆମର ଫେସବୁକ୍ ପେଜ୍ News18ODIA, ଟ୍ୱିଟର ID @News18ODIA ଏବଂ ୟୁଟ୍ୟୁବ୍ ଚ୍ୟାନେଲ News18ODIA। ନମସ୍କାର।